ବନ୍ଧୁଗଣ, ଆସନ୍ତା ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ପଡ଼ୁଛି। ଏହା ଆମ ପାଇଁ ଗୋଟିଏ ପବିତ୍ର ଦିନ। ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତା ଉତ୍ତରାୟଣ ହୋଇଥାନ୍ତି। ମକର ସଂକ୍ରାନ୍ତି ଦିନ ଆପଣ ଏପରି କିଛି କରନ୍ତୁ ଯାହା ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। ଆପଣ ବିଶ୍ୱାସ କରିବେ, ସୁଖ ଶାନ୍ତି ସମୃଦ୍ଧି ସହିତ ନିରୋଗ ଲାଭ କରିବେ। ବାଦ ବିବାଦ ଜମିବାଡ଼ି କଳହ ଅଶାନ୍ତି ସବୁଠାରୁ ଆପଣ ମୁକ୍ତି ପାଇବେ। ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରନ୍ତୁ ଏବଂ ପବିତ୍ର ତୀର୍ଥରେ ସ୍ନାନ କରି ନିଅନ୍ତୁ। ଯଦି ଆପଣ ପବିତ୍ର ତୀର୍ଥକୁ ଯାଇପାରୁନାହାନ୍ତି ତେବେ ଗାଧୋଇବା ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିପାରିବେ। ପବିତ୍ର ବସ୍ତ୍ର ପରିଧାନ କରି ତମ୍ବା ପାତ୍ରରେ କିଛି ସିନ୍ଦୁର ନାଲି ରଙ୍ଗର ପୁଷ୍ପ ପକାଇ ପୂର୍ବ ଦିଗକୁ ମୁଖ୍ୟ କରି ଉଦିତ ସୂର୍ଯ୍ୟଙ୍କୁ ଜଳାର୍ପଣ କରନ୍ତୁ। ଓଁ ସୂର୍ଯ୍ୟଦେବାୟ ନମଃ, ଓଁ ରବିନାରାୟଣ ନମଃ, ଓଁ ଆଦିତ୍ୟାୟ ନମଃ ବୋଲି ଉଚ୍ଚାରଣ କରନ୍ତୁ। ଏକ ଲାଲ ରଙ୍ଗର ବଳତା ଶୁଦ୍ଧ ଗାଈ ଘିଅ ସହିତ ସୂର୍ଯ୍ୟଙ୍କୁ ଆଳତି କରନ୍ତୁ। ଲାଲ ଫୁଲ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନଃ ପ୍ରଚୋଦୟାତ୍ ବୋଲି ମନ୍ତ୍ର 11 ଥର ଉଚ୍ଚାରଣ କରନ୍ତୁ। ଏହି ଦିନ କିଛି ଭକ୍ତଦାନ କରନ୍ତୁ। ଗରିବ ଲୋକଙ୍କୁ କିଛି ଖିଚୁଡ଼ି ସାମଗ୍ରୀ ପ୍ରଦାନ କରନ୍ତୁ, ଯେପରିକି ଚାଉଳ, ଡାଲି, ହଳଦୀ ଏବଂ ଲୁଣ ଦିଅନ୍ତୁ। ଲୁଣ ଆପଣଙ୍କ ଦୁର୍ଭାଗ୍ୟକୁ ଦୂର କରିବ। ଏହା ଏକ କପଡ଼ାରେ ବାନ୍ଧି ତାହାକୁ ଦାନ ଦିଅନ୍ତୁ, ଯାହାକୁ ପ୍ରକାଶ କରିବେ ନାହିଁ। ଆବଶ୍ୟକ ଥିବା ଲୋକଙ୍କୁ ଦେବେ। ଏହା ଗରିବ ଲୋକ ହେଇଥିବ, ଯାହାର କିଛି ନଥିବ ତାହାକୁ ଦେବେ। ନିକଟସ୍ଥ ଶିବ ମନ୍ଦିରକୁ ଯାଇ ଜଳାଭିଷେକ କରନ୍ତୁ। ଆପଣଙ୍କର ସୁଖ ଶାନ୍ତି ଏବଂ ଜୀବନର ଉନ୍ନତି ଘଟିବ। ବିବାହ କାର୍ଯ୍ୟ ଯଦି ବିଳମ୍ବ ହେଉଥିବ ତାହା ମଧ୍ୟ ସମ୍ପନ୍ନ ହେବ। ଏପରି ଭିଡ଼ିଓ ଦେଖିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।